Hello students, welcome to this video and ଏହି ଭିଡ଼ିଓରେ ଆମେ ବିଭିନ୍ନ ପ୍ରକାରର ସଂଖ୍ୟା ବିଷୟରେ ଆଲୋଚନା କରିବା। କେଉଁ କେଉଁ ସଂଖ୍ୟା ଗୁଡ଼ିକ ଗଣନ ସଂଖ୍ୟା, କେଉଁ କେଉଁ ସଂଖ୍ୟା ଗୁଡ଼ିକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କିମ୍ବା ପୂର୍ଣ୍ଣ ସଂଖ୍ୟାରେ ଅନ୍ତର୍ଭୁକ୍ତ, ଆମେ ସେଗୁଡ଼ିକୁ ଜାଣିବା ଏବଂ ଶିଖିବା। Then let's start this video. ମନେକର ଆମେ ଆମର ଶ୍ରେଣୀରେ ଥିବା ପିଲାମାନଙ୍କୁ ଗଣିବା। ତେବେ ଆମେ ଗଣିବା କେଉଁଠାରୁ ଆରମ୍ଭ କରିବା? 1 2 3 4 ଏହିଭଳି ଭାବରେ ଗଣିବା। ଗଣିବାରେ ବ୍ୟବହାର ହେଉଥିବା ଏହି ସଂଖ୍ୟା ଗୁଡ଼ିକୁ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା କୁହାଯାଏ। ଇଂରାଜୀରେ ଏହାକୁ ନ୍ୟାଚୁରାଲ ନମ୍ବର କୁହାଯାଏ ଏବଂ n ସିମ୍ବଲ ଦ୍ୱାରା ଏହି ସଂଖ୍ୟା ଗୁଡ଼ିକୁ ଦର୍ଶାଯାଇଥାଏ। ତେବେ ଗଣନ ସଂଖ୍ୟା ଗୁଡ଼ିକ ହେଲା 1 2 3 4 5 6 ଏହିଭଳି ଭାବରେ ଅସଂଖ୍ୟ ପର୍ଯ୍ୟନ୍ତ। ମନେକର ମୋ ପାଖରେ ଦୁଇଟି ଚକୋଲେଟ୍ ଥିଲା। ମୁଁ ଚକୋଲେଟ୍ ଦୁଇଟିକୁ ଦୁଇ ଜଣ ପିଲାଙ୍କୁ ଦେଇଦେଲି। ତେବେ ମୋ ପାଖରେ ଆଉ କେତୋଟି ଚକୋଲେଟ୍ ରହିଲା? ମୋ ପାଖରେ ଆଉ ଚକୋଲେଟ୍ ରହିଲା ନାହିଁ। ଏହି ଚକୋଲେଟ୍ ନ ରହିବାକୁ ଦର୍ଶାଇବା ପାଇଁ ଶୂନ୍ୟର ଦରକାର ପଡ଼ିଲା। ପୂର୍ବରୁ ଥିବା ସ୍ୱାଭାବିକ ସଂଖ୍ୟା ସହ ଏଠାରେ ଶୂନ୍ୟକୁ ସାମିଲ କଲେ ଏହି ନୂତନ ସଂଖ୍ୟା ସମୂହକୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କୁହାଗଲା। ଏହାକୁ ଇଂରାଜୀରେ ହୋଲ୍ ନମ୍ବର, ଏହାକୁ n ଷ୍ଟାର କିମ୍ବା W ସିମ୍ବଲ ଦ୍ୱାରା ଦର୍ଶାଯାଇଥାଏ। 1 ଠାରୁ ଏହା ତ ସ୍ୱାଭାବିକ ସଂଖ୍ୟା ଥିଲା, ଏହା ସାଙ୍ଗରେ ଶୂନକୁ ସାମିଲ କରି ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଗଢ଼ିଲୁ। ତେବେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଗୁଡ଼ିକ ହେଲା 0 1 2 3 4 5 ଏହିଭଳି ଭାବରେ ଅସଂଖ୍ୟ ପର୍ଯ୍ୟନ୍ତ। ପୂର୍ଣ୍ଣ ସଂଖ୍ୟାକୁ ଜାଣିବା ପୂର୍ବରୁ ଆମକୁ ଧନାତ୍ମକ ଏବଂ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ବିଷୟରେ ଜାଣିବାକୁ ପଡ଼ିବ। ଯେଉଁ ସଂଖ୍ୟାର ପୂର୍ବରୁ ପ୍ଲସ୍ ଚିହ୍ନ କିମ୍ବା କୌଣସି ଚିହ୍ନ ନଥାଏ ସେଗୁଡ଼ିକୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ସମସ୍ତ ଗଣନ ସଂଖ୍ୟା ଗୁଡ଼ିକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଅଟନ୍ତି। ଇଂରାଜୀରେ ଏହାକୁ ପଜିଟିଭ୍ ଇଣ୍ଟିଜର କୁହାଯାଏ ଏବଂ ଏହାକୁ i ପ୍ଲସ୍ କିମ୍ବା z ପ୍ଲସ୍ ସିମ୍ବଲ ଦ୍ୱାରା ଦର୍ଶାଯାଇଥାଏ। ତେବେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ କିପରି ଲେଖିପାରିବା? 1 2 3 4 5 6 7 ଏଭଳି ଅସଂଖ୍ୟ ପର୍ଯ୍ୟନ୍ତ ଲେଖିପାରିବା କିମ୍ବା +1 +2 +3 +4 +5 +6 +7 ଏଭଳି ଅସଂଖ୍ୟ ପର୍ଯ୍ୟନ୍ତ ଲେଖିପାରିବା। ଆମେ ଜାଣିଛନ୍ତି ଯେ ଜଳ 0 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ବରଫରେ ପରିଣତ ହୁଏ। ଯଦି ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ରୁ କମିଯାଏ, ଏହାକୁ କିପରି ଆମେ ଦର୍ଶାଇବା? ଏହାକୁ ଋଣାତ୍ମକ ସଂଖ୍ୟା ଦ୍ୱାରା ଦର୍ଶାଇ ପାରିବା। ଋଣାତ୍ମକ ସଂଖ୍ୟାରେ ମାଇନସ୍ ଚିହ୍ନ ରହିଥାଏ। ମାଇନସ୍ ଚିହ୍ନ ରହିଥାଏ। ଇଂରାଜୀରେ ଏହାକୁ ନେଗେଟିଭ୍ ଇଣ୍ଟିଜର ଏବଂ ଏହାକୁ i ମାଇନସ୍ କିମ୍ବା z ମାଇନସ୍ ସିମ୍ବଲ ଦ୍ୱାରା ଦର୍ଶାଯାଇଥାଏ। ତେବେ ଋଣାତ୍ମକ ସଂଖ୍ୟା ଗୁଡ଼ିକ ହେଲେ -1 -2 -3 -4 -5 -6 -7 ଏହିଭଳି ଅସଂଖ୍ୟ ପର୍ଯ୍ୟନ୍ତ। ସମସ୍ତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଶୂନ୍ୟ, ସମସ୍ତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଶୂନ୍ୟ ଏବଂ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସମୂହ ଭାବେ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଏହାକୁ ଇଂରାଜୀରେ ଇଣ୍ଟିଜର କୁହାଯାଏ ଏବଂ ଏହାକୁ i କିମ୍ବା z ସିମ୍ବଲ ଦ୍ୱାରା ଦର୍ଶାଯାଇପାରେ।
तेबे आमे पूर्ण संख्या को किपरि लिखि परिबा 0 एवं 1 2 3 4 5 6 एभली असंख्य पर्यंत लिखि परिबा -1 -2 -3 -4 -5 एपट मध्य आमे असंख्य पर्यंत ऋणात्मक संख्या को लिखि परिबा। टोटल को आमे पूर्ण संख्या कहले किंबा आमे एपरि मध्य लिखि परिबा 0 +-1 +-2 +-3 +-4 +-5 +-6। तो पूर्ण संख्या आमे कौन पाइले समस्त धनात्मक पूर्ण संख्या 0 एवं ऋणात्मक पूर्ण संख्या। यही वीडियो रे आमे जानिले गणन संख्या बा स्वाभाविक संख्या विषय, संप्रसारित स्वाभाविक संख्या विषय एवं पूर्ण संख्या विषय। आशा करुछि एही वीडियो रु किछि शिखिबा को मिलिथिबो। वीडियोटी को संपूर्ण देखिथिबारु धन्यवाद। गॉड ब्लेस यू ऑल।